ସେମାନେ ଗଲାବେଳକୁ ଥିଲା ଜାଣିନି ରେ ପୁଅ, ଆମେ ତ ଗାଁରେ ଅଛୁ, ମୋର ତ ବଡ ଭଉଣୀ ଯେ ମୋର ବୁଡ଼େଇ ଦେଲା ଭିଲ ସକାଳୁ ଜଣ ଜଣେଇଲି ପାହାଡ଼ିଆରୁ ଆଇଲି ଯେ ପାତୁଡ଼ା ରାତରୁ ଫୋନ କଲେ ମୋ ପୁଅକୁ ଖାଇଦେଲି, ମୋର ବୋଉକୁ ଖାଇଦେଲି, ମୋର ବଡ ଭଉଣୀକି ଖାଇଦେଲି। ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ ଗୋଟେ ମାଆର କେମିତି ଯେମିତିକି ପୁରା ପରିବାର ମଧ୍ୟ କାନ୍ଦରେ ଅମ୍ରାଣ ହୋଇ ପଡ଼ୁଛନ୍ତି, ସମସ୍ତେ ମଧ୍ୟ କାନ୍ଦୁଛନ୍ତି, ପୁରା ପରିବେଶ ମଧ୍ୟ କାନ୍ଦ ଗୋବାଳିରେ ଫାଟି ପଡ଼ୁଛି। ଆପଣ ଛୋଟ ଛୁଆମାନଙ୍କୁ ମଧ୍ୟ ଦେଖୁଥିବେ ଯେ ଯେଉଁଭଳି ଭାବରେ ଛୋଟ ଛୁଆମାନେ କେମିତି ସ୍ଥିତି, ସେମାନେ ମଧ୍ୟ ଛୋଟ ଛୁଆଠୁ ଆରମ୍ଭ କରିକି ପୁରା ପରିବାର କାନ୍ଦ ଗୋବାଳିରେ ଫାଟି ପଡ଼ୁଛନ୍ତି। ଏବଂ ଏ ହେଉଛି ଯେଉଁ ତିନି ଜଣ ମୃତ୍ୟୁ ହୋଇଛନ୍ତି ସେଇ ସଡ଼କ ଦୁର୍ଘଟଣାରେ, ସେଇ ତିନି ଜଣଙ୍କ ପରିବାରରେ ଆମେ ରହିଛୁ, ପୋଡ଼ାମାରି ଗାଁରେ ଆମେ ରହିଛୁ। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଯେମିତିକି ରେଣୁବାଳା ପ୍ରଧାନ ଯିଏକି ପୂର୍ବତନ ସାଂସଦ ରହିଥିଲେ, ପୂର୍ବରୁ ଗୋଟିଏ ବସ୍ ଟ୍ରାଜେଡ଼ି ହୋଇଥିଲା ନିକଟରେ, ପାଞ୍ଚ ମାସ ତଳେ ବସ୍ ଟ୍ରାଜେଡ଼ି ହୋଇଥିଲା, ସେଇ ବସ୍ ଟ୍ରାଜେଡ଼ିରେ ବାର ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ବର୍ତ୍ତମାନ ସମୟରେ ସେହି ପରିବାର ଅର୍ଥାତ୍ ସେହି ସମ୍ପର୍କୀୟମାନଙ୍କର ପାଖାପାଖି ଆଠ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଯେଉଁଠି ଯେମିତିକି କୁହାଯାଉଛି ଯେ ଆଉ ତିନି କିଲୋମିଟର ଯାଇଥିଲେ ମନ୍ଦିର ଦର୍ଶନ କରିଥାନ୍ତେ, ମାଆଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ତିନି କିଲୋମିଟର ପୂର୍ବରୁ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ଦୁର୍ଘଟଣା ମର୍ମନ୍ତୁତ ସଡ଼କ ଦୁର୍ଘଟଣା ହେଲା, ଯାହାରି ଫଳରେ କି ଆଠ ଜଣଙ୍କ ଜୀବନ ଚାଲିଯାଇଥିବା ମଧ୍ୟ ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେହି ପରିବାର, ଆଉ ଯେଉଁଭଳି ଭାବରେ ପୁରା ପରିବାର କାନ୍ଦ ଗୋବାଳିରେ ଫାଟି ପଡ଼ୁଛି, ପୁରା ପରିବାରରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେ ଯେମିତିକି ଏବେ ଆଖପାଖ ଗାଁରୁ ପାଖାପାଖି ଯେଉଁଭଳି ଭାବରେ ସୂଚନା ରହୁଥିଲା ସାତ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏବେ କ'ଣ ସେପଟୁ କେତେବେଳେ ଆସିବେ କ'ଣ ସେମିତି କିଛି ଖବର ପାଇଲେଣି ଆପଣଙ୍କ ଏପଟରୁ କିଛି ଲୋକ ଯାଇଛନ୍ତି? ଏବେ ଯାଇଛନ୍ତି ଆମର ସ୍ଥାନୀୟ ସରପଞ୍ଚ ଯିଏ ସନ୍ତୋଷ ଭାଇ, ସିଏ ଯାଇଛନ୍ତି, ସିଏ ତାଙ୍କ ଆଉ ବତାଗଡ଼ରେ କେତେଜଣ ଯାଇଛନ୍ତି। ମୁଁ ଫୋନ୍ କରିଥିଲି, ଭାଇ କେଉଁ ଜାଗାରେ ଅଛ? ନା ଭାଇନା, ଆମେ ଦୁଇଟା ଗାଡ଼ି ଯାଇଛୁ, ଆଉ ତୁମେମାନେ କିଏ ଆସୁନି, ସେଇଠି ରହିକରି ସବୁ ସହଯୋଗ କର, ଆମେ ପହଞ୍ଚିବାକୁ ଦୁଇ ତିନି ଘଣ୍ଟା ଲାଗିଯିବ, ତିନି ଚାରି ଘଣ୍ଟା ଲାଗିବ ବୋଲି ଏବେ ଏବେ ମୁଁ ଯୋଗାଯୋଗ କରିଥିଲି ସରପଞ୍ଚ। କେତେଟା ଗାଁରୁ ଯାଇଥିଲି? ଆମର ପାଳଛଡ଼ି ଆଉ ଦେଇଖାଳି, ପାଳଛଡ଼ିର ଜଣେ, ଦେଇଖାଳିର ଜଣେ ମୃତ୍ୟୁବରଣ କରିଛନ୍ତି। ଏବେ ଏବେ ସୂଚନା ପାଇଲି ଯେଉଁଟାକି ଆମର ବତାଗଡ଼ର ଆଉ ଜଣେ ମହିଳା ଜଣେ ଚାଲିଗଲେ, ଲେଡ଼ିଜ୍ ଜଣେ, ଆଉ ବତାଗଡ଼ର ତାଙ୍କର ଦୁଇ ଏକ୍ସପାର୍ଟ ତିନି ଜଣ ଥିଲେ, ବତାଗଡ଼ର ଦୁଇ, ପାଳଛଡ଼ର ଗୋଟେ, ଆଉ ଗୋଟେ ରହିଲା ଦେଇଖାଳି, ଆମ ପରିବାର ତିନି, ଯିଏକି ମୋର ପୁତୁରା ପୁତୁରା ବୋଉ ଆଉ ଭାଉଜ ଆକାଶ, ଆଜ୍ଞା ଆକାଶ, ତାଙ୍କ ସ୍ତ୍ରୀ ହେଉଛି ଲିଲି, ଆଉ ଭାଉଜ ହେଉଛନ୍ତି ମିତା, ମିତା ପ୍ରଧାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।